ବେଶୀ ହେଇଗଲାନି? 10 ଦିନ ଆଜ୍ଞା। ନା, ସାର୍, ତା ଶ୍ୱଶୁର ନିଜେ ମାରି ଗୋଡ଼ ଭାଙ୍ଗିଛନ୍ତି। ଗୋଡ଼ ଭାଙ୍ଗି ଯାଇଛି। ନା, ଭାଙ୍ଗିନି। ତା ଶ୍ୱଶୁର ନିଜେ ମାରି ଗୋଡ଼ ଭାଙ୍ଗିଛନ୍ତି। ତାଙ୍କ ଶ୍ୱଶୁର ନିଜେ ଗୋଡ଼ ଭାଙ୍ଗିଛନ୍ତି। ନା ସାର୍, ଆମେ ପିଟିଲୁ। ଚୋର କରିନି, କିଛି କରିନି ସାର୍। ତାହେଲେ ଆଇଲା କେମିତି? ଏ ଗାଡ଼ି ମୁଁ ତାଙ୍କୁ ମୋବାଇଲ ବନ୍ଧା ଦେଇକି ତାଙ୍କ ହାଟରେ ସାର୍। ରୋ, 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 ରୋ। ଏ ଗାଡ଼ି କାର, ହଁ, ତ ତା ଭିଡ଼ିଓ କର। ଆମକୁ ତମେ କାହିଁ ଦୋଷ ଦେବ? ବାବୁ, ତମେ ବି କର। କିଛି ନାହିଁ, ତମେ ବି କର। ହଉ, ଠିକ୍ ଅଛି। କର, ପିଟିଛ ଯେତେବେଳେ। ପ୍ରୁଫ୍ ଥିବ ନା? ନା ସାର୍, ପଟାପଟି ତା ଶ୍ୱଶୁର ନିଜେ ଭାଙ୍ଗିଛନ୍ତି। ତା ଶ୍ୱଶୁର କିଏ? ତାଙ୍କ ଶ୍ୱଶୁର ନାଁ ପଚାର, ଗୋଡ଼ ଭାଙ୍ଗିଛନ୍ତି ତାଙ୍କ ଶ୍ୱଶୁର। ଏଇ ଗାଡ଼ି। ତତେ ମିଛ କହୁଛନ୍ତି, ତୁ ମହାତ୍ମା ଗାନ୍ଧୀଟା। ଯୋଉ ଏଇ ଏରିଆର ଖାସି ମାସି ନେଇଯାଉଛୁ, ହେଇତ ନାକି ସେ ଖାଲି ଚୋରା ଗାଡ଼ିର, ଯଦି ଧରା ପଡ଼ିବ ଗାଡ଼ି ଛାଡ଼ି ଦେଇ ପଳେଇବ ଆଉ ଚୋରା ଗାଡ଼ି ଆଉ।